ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଏବେ ନିର୍ବାଚନୀ ମାହୋଲ ପୁରା ସରଗରମ। ୟା ଭିତରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଭୂମିକା ବେଶ ଚର୍ଚ୍ଚାରେ, କାହିଁକିନା ପୁରା ସଦର ନିର୍ବାଚନର ବିଜୁ ଜନତା ଦଳର ଦାୟିତ୍ୱଭାର ମନ୍ତ୍ରୀ ପ୍ରତାପ ଜେନା ନେଇଛନ୍ତି। ସିଧାସଳଖ ଆମ ସହିତ ପ୍ରତାପ ବାବୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନୀ ରଣନୀତିରେ ଆପଣଙ୍କର କୌଶଳ କ'ଣ, ରଣନୀତି କ'ଣ? ଲୋକଙ୍କ ପାଖକୁ ଦୀର୍ଘ ଦିନର ଶାସନ ଆପଣଙ୍କର ଅଛି, ଯେହେତୁ ଅସନ୍ତୋଷ ଟିକେ ସମସ୍ୟା ସାମ୍ନାକୁ ଆସିବ, ୟାକୁ ସବୁ ନେଇ କେମିତି ଆଗକୁ ବଢ଼ୁଛନ୍ତି? ଦେଖନ୍ତୁ, ଆମେ ଲଗାତାର ଭାବରେ ନିର୍ବାଚନ ଥାଉ କି ନଥାଉ ସବୁବେଳେ ଲୋକଙ୍କ ପାଇଁ କାମ କରିଥାଉ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ପାଇଁ, ଲୋକଙ୍କ ହିତ ପାଇଁ ସବୁବେଳେ ପଦକ୍ଷେପ ନେଇଥାନ୍ତି। ଯେମିତି ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହିଁବି, ଏଇ କିଛି ଦିନ ତଳେ ମଧ୍ୟ ବସ୍ତି ବାସିନ୍ଦାଙ୍କ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ବସ୍ତି ବାସିନ୍ଦା କେମିତି ଜମି ପଟ୍ଟା ପାଇବେ, ବସ୍ତିର ଉନ୍ନତି ହେବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଯେମିତି ଏଇ କିଛି ଦିନ ତଳେ ବସ୍ତିରେ ଉନ୍ନତି ପାଇଁ ଯେତିକି ସହରାଞ୍ଚଳରେ ଟଙ୍କା ଖର୍ଚ୍ଚ ହେବ, ତା'ର 25% ଅର୍ଥ କେବଳ ବସ୍ତିରେ ଖର୍ଚ୍ଚ ହେବ, ତା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। କେବଳ ନିର୍ବାଚନକୁ ନେଇକି ନୁହେଁ, ଆମେ ବର୍ଷ ତମାମ ଲୋକଙ୍କ ପାଇଁ କାମ କରୁ, ତେଣୁ ଲୋକଙ୍କ ସମର୍ଥନ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ବିକାଶର ଏଜେଣ୍ଡା ନେଇକି ଆପଣମାନେ ଆସୁଛନ୍ତି, ଅନେକ ବିକାଶ କଥା ଆଗରୁ କିଛି ପୂରଣ ହେଇପାରୁନି, ଲୋକମାନେ ଏବେ ପ୍ରଶ୍ନ କରୁଥିବେ, ଏକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି? ତା ସହିତ ଆଉ କିଛି ବିକାଶର ନୂଆ ତରିକା ମଧ୍ୟ ଆପଣ ଦର୍ଶାଇଛନ୍ତି, ପୂର୍ବର କଥା ଏବେର କଥା, ଏ ଦୁଇଟି କଥାକୁ ଆପଣ କିଏ ଦେଖୁଛନ୍ତି ଏବଂ ୟାକୁ ଲୋକଙ୍କ ପାଖରେ କେମିତି ପହଞ୍ଚେ? ଦେଖନ୍ତୁ, ବାଲେଶ୍ୱରରେ କିଛି ବିକାଶର କଥା ତ୍ୱରାନ୍ୱିତ ହେଇପାରିନାହିଁ, ଏ କଥା ମୁଁ ସ୍ୱୀକାର କରୁଛି। ତା'ର କାରଣ ହେଉଛି କି ଆମେ ଯେଉଁ କଥା କରିବା ପାଇଁ ଚାହୁଁଥିଲୁ ସେ କଥାରେ ସ୍ଥାନୀୟ ବିଧାୟକଙ୍କର ସହଯୋଗ ନଥିଲା, ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ବାଲେଶ୍ୱରବାସୀଙ୍କ କଥାକୁ ନେଇକି କେବେ ସରକାରଙ୍କ ସହିତ ଆଲୋଚନା କରିନାହାନ୍ତି, ନା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ନା କୌଣସି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥିପାଇଁ କି ବାଲେଶ୍ୱରରେ ବିକାଶର ଧାରା ତ୍ୱରାନ୍ୱିତ ହେବା ସମ୍ଭବ ହୋଇପାରିନଥିଲା। ସେଇଥିପାଇଁ ଆମେ କହୁଛୁ, ଆମକୁ ସୁଯୋଗ ଦିଆଯାଉ, ଆମେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବୁ। ଆଜ୍ଞା, ଆଉ ଗୋଟେ ଆଜ୍ଞା ଶେଷ ପ୍ରଶ୍ନ, କୋଭିଡ୍ ପରିଚାଳନା ଗୋଟିଏ ପଟେ ରାଜ୍ୟ ସରକାର ଏବଂ ଦେଶରେ ରାଜ୍ୟ ସରକାରଙ୍କ ଅନୁସାରେ କୋଭିଡ୍ ପରିଚାଳନାରେ ପ୍ରମୁଖ ଭୂମିକା ରାଜ୍ୟ ସରକାର ଲିଭାଇଛନ୍ତି ଏବଂ ଏଥିପାଇଁ ମଧ୍ୟ ଅନେକ ପ୍ରଶଂସା। ବାଲେଶ୍ୱରରୁ ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ଡାସ୍ବୋର୍ଡ଼ରେ ଯେଉଁ ଜିଲ୍ଲା ପ୍ରଶାସନର ଡାସ୍ବୋର୍ଡ଼ରେ ଲେଖା ହେଇଛି ଯେ 62 ଜଣ କୋଭିଡ୍ ମୃତ୍ୟୁ, 5 ଜଣ ଅନ୍ୟାନ୍ୟ, କିନ୍ତୁ ଯାହାକୁ ଏଠି ଯେଉଁ ଶବ ପାଇଁ ଯେଉଁ ସତ୍କାର ପାଇଁ ଯେଉଁଠି ସରକାର ଅନୁମତି ଦେଇଛନ୍ତି ଯେ ଅରୁଣ କର ନାମକ ଜଣେ ସତ୍କାର ଯେ ମୁଖ୍ୟ ସେବକ, ସେ କହୁଛନ୍ତି 190ରୁ ଉର୍ଦ୍ଧ୍ୱ ଶବ ସେ ସତ୍କାର କରିଛନ୍ତି, ସରକାରଙ୍କଠୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ପାଇବେ, ଏଠି ସତ କିଏ କହୁଛି? ତାର ପୁରା ଡିଟେଲ ଲିଷ୍ଟ ମଧ୍ୟ ସେ ରଖିଛନ୍ତି, ଗୋଟିଏ ପଟେ ତାଙ୍କର ନାଁ, ତାଙ୍କର ପରିବାର ନାଁ, ଫୋନ ନମ୍ବର, ତାରିଖ, କେଉଁ ହସ୍ପିଟାଲରୁ ଆସିଲା, ଏ ପ୍ରସଙ୍ଗରେ ଆପଣ ପ୍ରତିକ୍ରିୟା କ'ଣ? ନାଇଁ, ଆମକୁ ଦେଖିବାକୁ ପଡ଼ିବ, 190 ଜଣ ଯେଉଁ କହୁଛନ୍ତି କି ଶବ ସତ୍କାର ହେଇଛି, ତା ଭିତରୁ କୋଭିଡ୍ ଯୋଗୁଁ କେତେ ଜଣ ଏବଂ ବିନା କୋଭିଡ୍ ପାଇଁ କେତେ ଜଣ, ବହୁତ ଜଣଙ୍କର ବିନା କୋଭିଡ୍ ପାଇଁ ମଧ୍ୟ ମୃତ୍ୟୁ ଘଟିଛି, ତେଣୁକରି ତାକୁ ମିଶେଇକି ହୁଏ ତ ସେ ନମ୍ବର କହୁଥାଇ ପାରନ୍ତି, କିନ୍ତୁ ସେ ପୁରା ଡିଟେଲ୍ସ ଦେଉଛନ୍ତି କୋଭିଡ୍ ପାଇଁ 199 ଜଣ। ତାକୁ ଆମକୁ ଅନୁଧ୍ୟାନ କରିକି ଦେଖିବାକୁ ପଡ଼ିବ କୋଭିଡ୍ ପାଇଁ କେତେ ଆଉ ନନ୍ କୋଭିଡ୍ ପାଇଁ କେତେ। ଆଜ୍ଞା, ପ୍ରଚାରର ଏତେ ଦିନ ବିତିଗଲାଣି, କିନ୍ତୁ ଏବେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି? ପୂର୍ବରୁ ବିଜେପିର ବିଧାୟକ ଥିଲେ, ଏବେ ଆପଣଙ୍କ ସ୍ଥିତି କ'ଣ ଅଛି? ଆଗକୁ କ'ଣ ସଫଳତା ମିଳିବ ଜନସପକ୍ଷକୁ ନେବା ପାଇଁ, ଆଉ କ'ଣ ରଣନୀତି କରିବେ ବୋଲି? ଦେଖନ୍ତୁ, ପ୍ରଚାରରେ ବର୍ତ୍ତମାନ ନିର୍ବାଚନକୁ ନେଇକି ଯେଉଁ ପ୍ରଚାର ଚାଲିଛି, ସେ ପ୍ରଚାରରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି, ଏବଂ ଆମ ବିଜୁ ଜନତା ଦଳର ଯେକୌଣସି ଜାଗାରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି ସେଠି ଆମେ ବହୁତ ସମର୍ଥନ ପାଉଛୁ, ଆଉ ଗୋଟିଏ ନୂଆ ପ୍ରାର୍ଥୀଙ୍କୁ ନେଇକି ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି, ଆଉ ସେଥିପାଇଁ ଆମର ବିଶ୍ୱାସ ରହିଛି କି ଆମେ ବହୁତ ଭୋଟରେ ଆମେ ଏଠି ଜିତିବୁ। ବହୁତ ବହୁତ ଧନ୍ୟବାଦ, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ସେ ତାଙ୍କ ଦମ୍ଭକ୍ତି ପ୍ରକାଶ କରୁଛନ୍ତି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ନିର୍ବାଚନରେ ବାଜି ମାରିବ। ପୂର୍ବରୁ ବିଜେପି ବିଧାୟକଙ୍କ କବ୍ଜାରେ ପୁରା ଜନସପକ୍ଷ ଥିବାବେଳେ ଏଥର ଉପନିର୍ବାଚନର ବାଜି କିଏ ମାରୁଛି, କେବଳ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।